ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆମ ଆନିଭର୍ସରି ପାଇଁ ଆମେ ରେଡି ଅଛୁ। ଟି ପାଇଁ ହେଇଗଲା କଟକର ସବୁ ସାଜସଜା ରାନୀ କରିଛି, ରାନୀ କରିଛି। ସୁଇଟ ବି କରିଛି, ଡୁଗୁ ବି କରିଛି। ହଁ ସେ ହେଇଛି, ଡୁଗୁ ବି କରିଛି। ସମସ୍ତେ ଲାଗିଛନ୍ତି, ମେନ୍ ମେନ୍ କାରିଗର ସବୁ ଲାଗିଛନ୍ତି। ଆଜି କାର ଆନିଭର୍ସରି? ତୋର କାର ଆନିଭର୍ସରି? ହଁ ଡୁଗୁ, ଆଜି କାର ଆନିଭର୍ସରି କହ। ଆଜି କାର ଆନିଭର୍ସରି ଜାଣିବୁ? ଜାଣିନି ସେ କାର କଥା ଡୁଗୁ ଜାଣିନି। ସବୁ ଆମେ ପ୍ରିପେୟାର ଦେବା, ଆଗକୁ ତ କେକ୍ କଟା କାର୍ଯ୍ୟକ୍ରମ ବାକି ରହିଛି। ଦେଖିବା ସମସ୍ତେ କଣ ହଉଛି। ସେଠୁ ଛୋଟ ସେପ୍ଟିନ୍ ଯିବ ବେଲୁନ। ହେ ରାନୀ ନେ ସେଫ୍ଟ, ରାନୀ ନେ ସେଫ୍ଟି ପିନ୍ ସବୁ, ସେଫ୍ଟି ପିନ୍ ରଖିଛନ୍ତି ସବୁ ବେଲୁନ ଫୁଟିବା ପାଇଁ ସେଫ୍ଟି ପିନ୍। ଅଦ୍ଭୁତ କାଳି ମାନେ କାରିଗରୀ ଏଠି ସବୁ ଷ୍ଟାର୍ଟ କରୁ। ଷ୍ଟାର୍ଟ ହଉଛି ଆପରେ ଦେଖାଯାଉ। ଟି ପଟେ ଟିକେ ପୋଛି ଦିଅ, ଟି ପଇ ଆସିଲା ଟି କରିବେ, ଟି ପଟେ ଟିକେ ପୋଛି ଦିଅ। ପୋଛି ନ ପୋଛିଲେ ହବ କିନ୍ତୁ, ହଁ ବିନ୍ଧା ହବ ଟିକେ ଆଉ। ନଖ ବିନ୍ଧିଲାଣି ଏତେ ଖାଇବା ଆଇଟମ, ସ୍ପେଶାଲ ଖାଇବା ଆଇଟମ ହେଇଛି ଚିକେନ ଭାତ ଅରୁଆ ଖାଇବା ଆଇଟମ ହେଇଛି। ଆପରେ ଖାଇବା ଆରମ୍ଭ କରିବ। ଆମର ଆନିଭର୍ସରି ମେନ୍ ଲୋକ ବି ଆସିବେ। ଦେଖ ଦେଖ, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ଏମିତି ସବୁବେଳେ ଆମ ସହିତ ଥାଉ। ଆଜି ଯେମିତି ଆନିଭର୍ସରି କରୁଛୁ, ଆଜି ବଞ୍ଚେଇ ଥିବା ପର୍ଯ୍ୟନ୍ତ ସେମିତି ବି ଆନିଭର୍ସରି କରିବୁ। ଯେମିତି ଆପଣମାନେ ଆଶୀର୍ବାଦ, ଭଲ ପାଇବା ଥିଲେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ବାସ୍ ଆରମ୍ଭ କରିବୁ, ଆମର କେକ୍ କଟା ହବ ହେଲା। କ'ଣ କରିବା, ଏତିକି ତ ପରିବାର। ଆଉ ସୁଇଟ୍ର ବାର୍ଥଡେ ଥିଲା ସିନା, ସେ ଫେମସ୍ ଲୋକ ବୋଲି ବହୁତ ଲୋକ ଆସିଥିଲେ। ଆମର ଆନିଭର୍ସରି ଛୋଟ କାଟିବା, ଗୋଟେ କେକ୍ କାଟିବା, ଗୋଟେ ସ୍ମୃତି ଆଉ। କି କଥା ଏଗୁଡ଼ାକ, ଫଟୋ ଭିଡିଓ ଉଠେଇଦେଲେ ଗୋଟେ ସ୍ମୃତି ରହିଲା। ଖାଇବୁ ବୁଢାବୁଢ଼ି ହବ କହୁଛି ମାନେ, ଗୋଟେ ଖୁସି ଗୋଟା କରିବା ହେଲା। ହଉ ଠିକ ଅଛି, ଆମେ ଆରମ୍ଭ କରିବୁ। ଆପରେ ଦେଖନ୍ତୁ ଆପରେ ଷ୍ଟେପ ବାଇ ଷ୍ଟେପ କଣ କଣ ହଉଛି। ଦେଖନ୍ତୁ ସବୁ ପ୍ରିପାରେସନ କରିଛନ୍ତି, ମଞ୍ଜୁ ସୁଇଟି ରାନୀ ଏତେ ବଡ କିଏ ଆବେ ହେ ମଞ୍ଜୁ। ଥ୍ୟାଙ୍କ ୟୁ ସୋ ମଚ ମଞ୍ଜୁ। ଫଟୋ ଫଟୋ ଉଠାଅ ରେ, ଫଟୋ ଫଟୋ ଟିକେ ଉଠେଇ ଦିଅ। ବର୍ଷା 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 ସମସ୍ତ ନାଁ ଟିକେ କହିଦେବ, ସମସ୍ତ ନାଁ ଟିକେ କହିଦେବ। ସମସ୍ତ ଭୋଜି ହେଇଛି, ଚିକେନ ମନ ରଖିବେ, ଚିକେନ ଆଉ କଣ ହେଇଛି ଭାତ, ଚିକେନ ଭାତ ଭଲ ଭଲ ପିସ୍ ହେଇଛି, ତରକାରୀ ଭଲ ହେଇଛି। ଆମର ରଞ୍ଜୁ କରୁଥିଲା ସେଦିନ, ରଞ୍ଜୁ କରୁଥିଲା ବଢିଆ ଲାଗୁଥିଲା, ଆଜି ବି ରଞ୍ଜୁ କରୁଛି ବଢିଆ ଲାଗିବ। ସମସ୍ତେ ସୁଇଟ କଣ ହେଲା, ରାନୀ କଣ ହେଲା, ରାନୀ ଅଛି, ସୁଇଟ ଅଛି, ଡୁଗୁ ଅଛି, ସମସ୍ତେ ଅଛନ୍ତି। ବାସ୍ ଆରମ୍ଭ କରିବା ଆଉ। ଗୁଡୁ ଗାଡି ନେଇ କଣ ହେଲା, ଆଉ
ଏକଟା କାର୍ଯ୍ୟକ୍ରମ ସରିଗଲା, ଆରମ୍ଭ ହେଲା ଖାଇବା ପିଇବା। ଏଇଟା ରାନୀ, ରାନୀର ତାର ଚିକେନ, ରାନୀର ତାର ଚିକେନ ଗ୍ଲାସ୍ରେ ଖାଉଛି। ସୁଇଟି ତାର ନେଇଯାଇଛି, ତାର ହାତ ପୋଡ଼ି ଯେଉଁ ଖାଇଦେଲେ ଡୁଗୁର ବହୁତ ବଡ଼, ଡୁଗୁର ବହୁତ ବଡ଼। ଆଉ ମେନ୍ ଲୋକ ଖାଇବା ଲୋକ ନୁହଁ, ତାର ବସିଛି ଜଗି ବସିଛି। କିଏ କେତେ ଖାଉଛନ୍ତି ଦେଖୁଛି, ସିଧୁ କେତେ ଖାଉଥିବେ। ସିଧୁ ଇଏ ଆମ ରାହୁଲ, ଆଉ ଇଏ ଆମ ରଞ୍ଜୁ, ଯିଏ କି ଏ ଟୁ ଜେଡ଼ ସବୁ କରିଛି। ଖାଇବା ଆରମ୍ଭ କରୁଛନ୍ତି। ବାସ୍ ଚିକେନ ହେଇଛି, ଚିକେନ ଭାତ, ଚିକେନ ଭାତ ସଫିସିଏଣ୍ଟ। ଆପଣମାନଙ୍କୁ ଅନୁରୋଧ ହେଲେ ଆପଣମାନେ ବି ଆଉ ତ ସରିଲାଣି, ଆଉ ଅନୁରୋଧ ରହିବା କ'ଣ, ଛାଡ଼ ଖାଇବା ଆରମ୍ଭ କରିଦେବା। ଆମେ ବି ଖାଇବା ଆରମ୍ଭ କରିଦେବା ସମସ୍ତେ। ଦେଖନ୍ତୁ ଚିକେନ ଆସି, ଚିକେନ ଅଛି, ଚିକେନ ବାଡ଼ି ଏକାଥର ଆସିଲଣି। ରାହୁଲ ଦୀପି ଚିକେନ ଦେଉନୁ, ତାର ଅଛି ସେଟା ଖାଉଛି। ହଉ।